ସେ ପିଲାବେଳୁ ଦିବ୍ୟାଙ୍ଗ, ବୟସ 90 ଛୁଇଁଲାଣି, ଦେହରେ ଚମ ଲୋଚାକୋଚା ହୋଇଗଲାଣି, ଭଲ କି ଦେଖିପାରୁନାହାନ୍ତି କି କାନକୁ ଠିକ୍ ଭାବରେ ଶୁଣା ବି ଯାଉନି। ଯେଉଁ ବୟସରେ ବିଶ୍ରାମ ନେବା କଥା ସେହି ବୟସରେ ଘୁଷୁରି ଘୁଷୁରି ଏ ଅଫିସରୁ ସେ ଅଫିସକୁ ଘୁରି ବୁଲୁଛନ୍ତି ଏ ଦିବ୍ୟାଙ୍ଗ ବୃଦ୍ଧ ଜଣକ। ଯାହାକୁ ଦେଖିଲେ ଆପଣ ବି କହିବେ ଏ ସବୁ ଯୋଜନା ତେବେ କାହା ପାଇଁ, ପ୍ରଶାସନ ଏଭଳି ଲୋକମାନଙ୍କ ପ୍ରତି କାହିଁକି ଅବହେଳା କରୁଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ପଞ୍ଚାୟତ ଶାଳପୁର ଗାଁର ବୁଦ୍ଧ ଗୋକୁଳି ଜେନା, ଯିଏକି ସମସ୍ତ ପ୍ରକାର ସହାୟତାରୁ ବଞ୍ଚିତ ହୋଇଛନ୍ତି। ନା ଅଛି ଭତ୍ତା, ନା ମିଳୁଛି ରାସନ ଚାଉଳ, ନା ଅଛି ଟ୍ରାଇସାଇକେଲ, ନା ମିଳୁଛି ଘର। ଗୋକୁଳିଙ୍କ ବୟସ 90 ଛୁଇଁଲାଣି। ସେ ପିଲାବେଳରୁ ଦିବ୍ୟାଙ୍ଗ, ଭଲ ଭାବରେ ଚାଲିପାରୁନାହାନ୍ତି, ପରିବାର କହିଲେ କେହି ବି ନାହାନ୍ତି। ସାନ ଭାଇଙ୍କ ଘରେ ରହି ପୁତୁରା ଝିଆରୀ ଯାହା ଦେଲେ ସେଥିରେ ପେଟକୁ ମୁଠେ ଦାନା ଯାଇଥାଏ। ହେଲେ ବ୍ଲକ ଓ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ବିଡ଼ୁ ଶୁଣୁନାହାନ୍ତି କି ପଞ୍ଚାୟତର ସରପଞ୍ଚ ଜିଆରେ ଶୁଣୁନାହାନ୍ତି। ସାର ମିଳୁନାହିଁ, ଘର କିଛି ମିଳୁନାହିଁ, ପକ୍କା ଘର ମିଳୁନି ନା, କ'ଣ କହିବେ ସରକାରଙ୍କୁ? ସରକାରକୁ କହିବେ କିଛି ମିଳୁନି, ବୁଝିଲା, ମୋ ଘର ମିଳୁନି କି କିଛି ମିଳୁନି। ବୃଦ୍ଧଙ୍କର ଏପରି ଅବସ୍ଥା ଦେଖି ପୁତୁରା କାମ ଧନ୍ଦାକୁ ବି ଯାଇପାରୁନାହାନ୍ତି। ବୃଦ୍ଧ ଜଣକୁ ଭତ୍ତା, ରାସନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳୁନଥିବାରୁ ସେ ଅନ୍ୟ ଉପରେ ନିର୍ଭରଶୀଳ ହୋଇଛନ୍ତି। ହେଲେ ପ୍ରଶାସନିକ ସ୍ତରରେ ତ୍ରୁଟି ଯୋଗୁଁ କୌଣସି ସହାୟତା ତାଙ୍କୁ ମିଳିପାରୁନି, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ଗୁକୁଳି ଓ ତାଙ୍କ ପରିବାର। ତାଙ୍କ ତ ରାସନ ତ ମିଳୁନି, 3 ବର୍ଷ କି 4 ବର୍ଷ ଉର୍ଦ୍ଧ ହେବ, ଡିଲର ବି ଦେଉନାହାନ୍ତି। ଆମ ପଡ଼ୋଶୀ ସାର୍ ଯେତେବେଳେ ଜାଣିବାକୁ ପାଇନୁ, ଆପଣ ତାଙ୍କର ପୁତୁରା ବି ଆମକୁ କହିଥିଲେ, ଆମେ ବି ଡିଲରକୁ ଯାଇକି ଭେଟିଥିଲୁ ସେ ବାବଦରେ, ନା ହବ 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 କହିକି ଆଜି 4 ବର୍ଷ ହେଲାଣି। ଆପଣ ଜାଣିପାରୁଥିବେ ସେ ଚାଲି ବି ପାରୁନାହାନ୍ତି, ଚାଲି ବି ପାରୁଥିଲେ ଚାଲିବା ପାଇଁ ବି ସକ୍ଷମ ନାହାନ୍ତି। ସେ ଯେଉଁ କେଉଁ ଜିନିଷ ରାଜ୍ୟ ସରକାର ଉଭୟ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ବି ବିଭିନ୍ନ କାମ ପାଇଁ ଖର୍ଚ୍ଚ କରୁଛନ୍ତି, କେତେ ବାସ୍ତବତା ତା ଗୋକୁଳି ଜେନାରୁ ହିଁ ଜଣାପଡ଼ୁଛି। ହେଲେ ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଆମକୁ ପ୍ରତିକ୍ରିୟା ନ ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଅନ୍ୟପକ୍ଷେ ବିଡ଼ୁଓ ବି କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ ଏଭଳି ଜଣେ ଦିବ୍ୟାଙ୍ଗ ବୃଦ୍ଧଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଭତ୍ତା 500 ଟଙ୍କା ଦେଉଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ବି ନାହିଁ ତାଙ୍କର, ଚାଉଳ ଡିଲର ଦେଉନି 5 ବର୍ଷ ହେଲା ତାଙ୍କୁ, ଆଉ ସରକାର ଯୋଜନା କିଛି ନାହିଁ, ଘର ବି ମିଳୁନାହିଁ, ପକ୍କା ଘର ଖଣ୍ଡ ଦେବା କଥା ସେତି ବି ନାହିଁ, ଏଇଭଳିଆ ଚଲାବୁଲା କରିପାରୁନାହାନ୍ତି ହ୍ୟାଣ୍ଡିକ୍ୟାପ୍ଟ, ସିଏ ଯେଉଁ ହଇରାଣ ରହୁଛନ୍ତି ଏ ବର୍ଷା ସିଜିନ୍, ଆପଣ ତ ଦେଖୁଛନ୍ତି କେମିତି ସେ ଚଲାବୁଲା କରୁଛନ୍ତି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।